ତାପରେ ସେପଟୁ କିଏ କହିଲା ଶିବ କହିଲା ହଷ୍ଟୁ କ'ଣ ପାଳ କ'ଣ ତାପରେ ତା ପାଖକୁ ଯାଇଥିବ ହେଲା ବୁଝିଗଲ ସେଠି ଯିବ ରୋଲ୍ ରୋଲ୍ ସାର୍ ବୁଝିଗଲ ଆକ୍ସନ୍ ଡାଇଲଗଟା ଏଠି କହିଲେନି ଅଛି ନା ଏବେ ତମକୁ ତମର ମନେ ଅଛି ମୋର ମରିଗଲେଣି ଏଠି ଲାଇଟରେ ପ୍ରଥମ ଡାଇଲଗଟା ଏଇଟା ଥିଲା ସବୁ ଛାଡ଼ିଦେଲ ଜାଣିଛୁ କୋଉଟା କହିଲ ଏଇଟା ଅସୁରା ଏବେ ତମକୁ ତମର ଏ ଶରୀର ଛାଡ଼ି ଯିବାର ସମୟ ଆସିଗଲା କହିକି ଆଖି ବନ୍ଦ କରିଥାନ୍ତ ହଉ ଆଉ ଥରେ ଟେକ୍ ନେବା ପରେ ମନେ ପକେଇବ ହେଲା ଯିବା ନମ୍ବର ମନେ ପକେଇବୁ କୁହ ନମ୍ବର କେତେ ରେଡି ରୋଲ୍ আপনি বলবে roll never the vigilant hey rolling stupid na roll sana stupid I am then hasi bete jibe hello roll first roll kali rolling action okay